ଚାରିପଟେ ପାହାଡ଼ ଓ ତାର କୋଳରେ ଥିବା ପଥର ଚଟାଣ ଉପରେ କରାଯାଇଛି ଷ୍ଟ୍ରବେରୀ ଚାଷ। ଏଭଳି ଚାଷ ନୂଆ କରି ଆରମ୍ଭ ହୋଇଥିବାରୁ ଫସଲର ପ୍ରତ୍ୟେକଟି ସ୍ତର ଉପରେ ନଜର ରଖିଛି ଚାଷୀ। ପାରମ୍ପରିକ ଚାଷ କରି ଆସୁଥିବା କୋଟିଆ ଡୁଳିଆମ୍ବ ଗାଁର ଚାଷୀଙ୍କୁ ଏଭଳି ଆୟକାରୀ ଚାଷ ପାଇଁ ସହଯୋଗର ହାତ ବଢ଼ାଇଛି କୋରାପୁଟ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା। ମୃତ୍ତିକା ପରୀକ୍ଷଣ ଓ ଚାରା ଯୋଗାଣ ପରେ ଚାଷୀମାନେ ପୂର୍ବରୁ କରିଆସୁଥିବା ଚାଷ ବଦଳରେ ଷ୍ଟ୍ରବେରୀ ଚାଷରୁ ଅଧିକ ଆୟ ମିଳିବାର ଆଶା ରଖିଛନ୍ତି। ଡୋଳିଆମ୍ବ ଗାଁର ଜଣେ ଚାଷୀଙ୍କ କହିବା କଥା ହେଲା, ଓଡ଼ିଶା ସରକାରଙ୍କ ଏଭଳି ପ୍ରୟାସ ଆମ ରୋଜଗାର ବଢ଼ାଇବ। ଲଗାଇଲି କି କେତେ ମାସ ହେଇଛି? ହଁ, ଏବେ ସବୁ ଫଳ ଫଳିଲାଣି। ହଁ, ଆଚ୍ଛା, ଏଇଟା କେମିତି ଏଠି ଏଇ ଚାଷ ହେବ ବୋଲି କହିଲେ? ସେଇଟା ହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାଟି ନେଇକି ଷ୍ଟେଜ୍ କରେ କି ଏଇଟା ଦେଲେ ଫଳ। ଆଚ୍ଛା, ଏବେ ଏଇ ଚାଷ କଲେ ଲାଭ ହେବ? ହଁ, ଲାଭ ହେବ। ଏବେ ଏବେ ଏଇ ଷ୍ଟ୍ରବେରୀ କିଲୋ କେତେ ଲେଖେ ବିକ୍ରି ହେଉଛେ? 600 ଟନ୍ ବିକ୍ରି ହେଉଛେ। ଆଗ ଯେଉଁ ଚାଷ କରୁଥିଲେ ଲାଭ ହେଉଥିଲା ନା? ଏଇ ଚାଷରେ ଲାଭ ହେବ? ଏଇଟା ଲାଭ ହେବ। ପଥର ଚଟାଣ ଉପରେ ମଲ୍ଚିଂ ପଦ୍ଧତିରେ କରାଯାଇଛି ଷ୍ଟ୍ରବେରୀ ଚାଷ। ପ୍ରତ୍ୟେକ ବୁନ୍ଦା ପାଣିର ସଞ୍ଚୟ ପାଇଁ ସାଲାଇନ୍ ଭଳି ପାଇପ୍ ଜରିଆରେ ଗଛମୂଳରେ ପହଞ୍ଚାଯାଉଛି ପାଣି। ମଲ୍ଚିଂ ହୋଇଥିବାରୁ ଅନାବନା ଘାସ ଉଠିବା ସମ୍ଭାବନାକୁ ହ୍ରାସ କରାଯାଇଛି। ଗଛଗୁଡ଼ିକ ବେଶ୍ ହୃଷ୍ଟପୃଷ୍ଟ ହୋଇ ବଢ଼ିଛନ୍ତି। ଧଳା ଧଳା ଫୁଲ ଆସିଥିବା ବେଳେ ଗୋଟିଏ ଦୁଇଟି ଗଛରେ ଲାଲ ଲାଲ ଷ୍ଟ୍ରବେରୀ ସୃଷ୍ଟି କରିଛି ଚାଷୀଙ୍କୁ ରୋଜଗାର ଦେବାର ସମ୍ଭାବନା। ବିକାଶ ପ୍ରକ୍ରିୟାଠାରୁ ଯୋଜନା ଦୂରରେ ଥିବା କୋଟିଆର ଚାଷୀ ଏବେ ଧାନ ମାଣ୍ଡିଆ ଓ କାନ୍ଦୁଲ ବଦଳରେ ଷ୍ଟ୍ରବେରୀ ଅମଳ ଅଧିକ ରୋଜଗାର କରିପାରିବେ ବୋଲି କହିଛନ୍ତି ଗାଁର ଜଣେ ମହିଳା ଚାଷୀ ସୁମିତ୍ରା। ଆଗରୁ କିସ ଚାଷ କରୁଥିଲ? ଧାନ ମାଣ୍ଡିଆ କାନ୍ଦୁଲ। ଆଉ ହଁ, ଏବେ କିସ ଚାଷ କରୁଛ? ଷ୍ଟ୍ରବେରୀ। ଏବେ ଷ୍ଟ୍ରବେରୀ ଚାଷ କରିବାକୁ କିଏ ସରକାର କହିଲା? ହଁ, ସରକାର କୋରାପୁଟ ଆଇଜି ଦିଗଲା। ଏବେ କ'ଣ ଦେଲେ, ଗଛ ଦେଲେ ନା ମଞ୍ଜି ଦେଲେ? ଗଛ। ହଁ, ଏବେ ଏଇ ଚାଷରେ ଲାଭ ଅଛି? ହଁ, ଲାଭ ଅଛି। କଫି ଗୋଲମରିଚ ଓ ଅଦା ଅମଳରେ ନିଆରା ପରିଚୟ ହାସଲ କରିଥିବା କୋରାପୁଟ ଚଳିତ ଋତୁରେ ବଜାରକୁ ସ୍ୱାଦିଷ୍ଟ ଷ୍ଟ୍ରବେରୀ ପହଞ୍ଚାଇ ପାରିବ। ଗୋଟିଏ ଗାଁରୁ ଆରମ୍ଭ ହୋଇଥିବା ଏହି ପ୍ରୟାସ ଅନେକ ଗାଁରେ ପହଞ୍ଚି ପାରିବ ବୋଲି ଆଶା କରାଯାଉଛି। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।